ଜରୁନି ନବରଙ୍ଗପୁର ଜିଲ୍ଲାର ମେଗା ପାନୀୟ ଜଳ ପ୍ରକଳ୍ପ କାମ କେମିତି ମେଣ୍ଟିବ ଉପାନ୍ତ ଅଞ୍ଚଳବାସୀଙ୍କ ଶୋଷ। ଦୁର୍ଗମ ଇଲାକାକୁ ପ୍ରଶାସନର ଅଣଦେଖା କାହିଁକି? ପାଣିକୁ ନେଇ ନବରଙ୍ଗପୁର ଜିଲ୍ଲାବାସୀଙ୍କ ଏ ପ୍ରଶ୍ନର ଉତ୍ତର ପ୍ରଶାସନ ପାଖରେ ଅଛି କି? ଜିଲ୍ଲାର ଏମିତି ଅନେକ ଉପାନ୍ତ ଗାଁ ରହିଛି ଯେଉଁଠି ଲୋକେ ଇନ୍ଦ୍ରାବତୀ ନଦୀ ନଚେତ ଝରଣା ଏବଂ ନାଳ ପାଣିକୁ ପିଇବା ଲାଗି ବ୍ୟବହାର କରିଥାନ୍ତି। ଏଥିପାଇଁ ଅନେକ କିଡ଼ନୀଜନିତ ରୋଗର ମଧ୍ୟ ଶିକାର ହୋଇଥାନ୍ତି। ଏହିସବୁ ସମସ୍ୟାକୁ ଆଖିରେ ରଖି ରାଜ୍ୟ ସରକାର ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ କେନ୍ଦ୍ର ନିକଟରେ ଫେରାଦ ହୋଇଥିଲେ। କେନ୍ଦ୍ର ସରକାର 2019ରେ ଏଥିପାଇଁ 878 କୋଟି ଟଙ୍କା ରାଜ୍ୟ ସରକାରଙ୍କୁ ଦେଇଥିଲେ। 2 ବର୍ଷର ଅବଧି ସରିଗଲା, ହେଲେ ପ୍ରକଳ୍ପ କାମ ସରୁନି। ଜିଲ୍ଲା ପାଇଁ 72ଟି ଟାଙ୍କି ଏବଂ 35 ମିଲିୟମ୍ ଓ 14 ମିଲିୟମ୍ ବିଶିଷ୍ଟ 2ଟି ବିଶୋଧନାଗାର ତିଆରି ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ସବୁ ଅଧାପନ୍ତରିଆ। ଘର, ବିଜୁଳି, ପାଣି ଭଳିଆ ଅନେକ ସ୍କିମରେ ଯେତେ ସବୁ ଟଙ୍କା ମୋଦି ସରକାର ପଠାଉଛନ୍ତି, ଏହାକୁ ନବୀନ ପଟ୍ଟନାୟକ ବା ଓଡ଼ିଶାର ବିଜେଡ଼ି ସରକାର ପରିଚାଳନା କରିବାରେ ସମ୍ପୂର୍ଣ୍ଣ ମାତ୍ରାରେ ବିଫଳ। ଆଜିକୁ 3 ବର୍ଷ ହେବାକୁ ବସିଛି, ଅଧପନ୍ତରିଆ ଉପରେ ଅଛି। ଏ ଯୋଜନାର ଶୀଘ୍ର କାର୍ଯ୍ୟକାରୀ କରାଯାଉ, ଲୋକେ ଏହା ସୁବିଧା ପାଆନ୍ତୁ। ଏହି ଯୋଜନାରେ ନବରଙ୍ଗପୁର ବ୍ଲକର 13, ପାପଡ଼ାହାଣ୍ଡି ବ୍ଲକର 23 ଏବଂ କୋଷାଗୁମୁଡ଼ା ବ୍ଲକର 4 ଏମିତି ସମୁଦାୟ 40ଟି ପଞ୍ଚାୟତକୁ ଇନ୍ଦ୍ରାବତୀ ନଦୀର ପାଣିକୁ ବିଶୋଧନ କରି ପଠାଯିବାର ଯୋଜନା ରହିଥିଲା। ଏଥିପାଇଁ ଖର୍ଚ୍ଚ ଅଟକଳ ପ୍ରାୟ 398 କୋଟି। ସେହିପରି ଚନ୍ଦାହାଣ୍ଡି ବ୍ଲକର 13ଟି ପଞ୍ଚାୟତକୁ ତେଲ ନଦୀର ପାଣିକୁ ବିଶୋଧନ କରି ପଠାଇବାକୁ ମଞ୍ଜୁର ହୋଇଥିଲା 150 କୋଟି। ଖାଲି ସେତିକି ନୁହେଁ, କୋଷାଗୁମୁଡ଼ା ଏବଂ ତେନ୍ତୁଳିଖୁଣ୍ଟି ପାଇଁ ମଧ୍ୟ 330 କୋଟି ଟଙ୍କା ଅନୁଦାନ ଦେଇଥିଲେ କେନ୍ଦ୍ର ସରକାର। ହେଲେ ସବୁ ଅଧାପନ୍ତରିଆ ହୋଇ ପଡ଼ି ରହିଥିବାରୁ ରାଜ୍ୟ ସରକାରଙ୍କ ଆନ୍ତରିକତା ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଆମ ଜିଲ୍ଲାର ପ୍ରତିନିଧିମାନେ ଏ ବିଷୟରେ କିଛି ଜାଣିନାହାନ୍ତି। 4-4 ବର୍ଷ ହେଇଗଲାଣି, 3-3 ବର୍ଷ ହେଇଗଲାଣି, ଯଦି ହେଇପାରୁନାହିଁ ତାଠୁ ବଳି ଦୁଃଖର କଥା କ'ଣ? ଏମାନଙ୍କର କୌଣସି ନିଘା ନାହିଁ। ଲୋକଙ୍କର ଉପକାର କରିବା ପାଇଁ ଆମ ନବରଙ୍ଗପୁର ଜିଲ୍ଲାର ଏମ୍ଏଲ୍ଏ ଏମ୍ପି ମାନେ ସେମାନଙ୍କର କିଛି ତତ୍ତ୍ୱାବଧାନ ଲୋକଙ୍କ ପ୍ରତି ନାହିଁ। ଏଇଠି ସବୁ ମନମାନି, ଏଠି ଶାସନ କେବଳ ଏମିତି ଇଲେକ୍ସନ୍ ଆସିଲେ ନେତାମାନେ ପ୍ରତିଶ୍ରୁତି ଦେବାକୁ ଆସନ୍ତି, ଏହି ପ୍ରତିଶ୍ରୁତିରେ ରହିଯାଏ କିନ୍ତୁ କାମ ହେଉନାହିଁ। କେନ୍ଦ୍ର ସରକାର ଅର୍ଥ ଦେଇଦେଲେ ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର କାମ କାହିଁକି କରୁନାହାନ୍ତି? ଆମେ ପ୍ରଶ୍ନ କରୁଛୁ, କେବେ କାମ ହେବ ଆଉ କେବେ ଲୋକେ ପାଣି ପାଇବେ? ନବରଙ୍ଗପୁରବାସୀଙ୍କ ବଡ଼ ପ୍ରଶ୍ନ, ଉପାନ୍ତ ଅଞ୍ଚଳର ମୁଖ୍ୟ ସମସ୍ୟା ପିଇବା ପାଣିକୁ ନେଇ ହେଉଥିବା ମେଗା ପ୍ରକଳ୍ପ ସରିବ କେବେ? ଅବଧି ମଧ୍ୟରେ କାମ ସାରିନଥିବା ଠିକା ସଂସ୍ଥାକୁ ପ୍ରଶ୍ନ କରିଛି କି ପ୍ରଶାସନ? ନିର୍ବାଚନ ଆସିଲେ ଲୋକଙ୍କୁ ମାଳ ମାଳ ନେତାଙ୍କର ପ୍ରତିଶ୍ରୁତି ମିଳିଥାଏ ବିକାଶକୁ ନେଇକି, ଆଉ ଯେତେବେଳେ ନିର୍ବାଚନର ମାହୋଲ ସରିଯାଏ ସେତେବେଳେ ଏଇ ନେତାଙ୍କ ପ୍ରତିଶ୍ରୁତି ଲୋକଙ୍କ ପାଇଁ ପାଲଟିଯାଏ ପାଣିର ଗାର। ତେବେ ସବୁଠାରୁ ବଡ଼ ପ୍ରଶ୍ନ କି ଉପାନ୍ତ ଅଞ୍ଚଳରେ ରାଜ୍ୟ ସରକାର ଆଉ ଦଳୀୟ ନେତାମାନେ ଦେଉଥିବା ପ୍ରତିଶ୍ରୁତି ବିଫଳ ହେବା ପଛରେ ଦାୟୀ କିଏ? ଖୋଦ୍ ରାଜ୍ୟ ସରକାର ନା ବିଭାଗୀୟ ଅଧିକାରୀ? ଜୟପୁର କ୍ୟାମେରା ପର୍ସନ୍ ସନ୍ତୋଷ, ନବରଙ୍ଗପୁର ସୁମିତ ଘଣ୍ଟଙ୍କ ସହିତ ମନୋଜ ଦାସ, ଆର୍ଗସ୍ ନ୍ୟୁଜ୍।